ହ୍ୟାଲୋ ସାଙ୍ଗମାନେ, welcome to my another mini vlog। ତ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ବାରିପଦା, ମାନେ ମୋ ସାନ ମାଉସୀଙ୍କ ଘରେ। ତ ବାହାଘର ପରେ ଆଜି ଥିଲା ଫାର୍ଷ୍ଟ ଟାଇମ୍ ତାଙ୍କ ଘରେ। ତ ମୁଁ ଆସି ପହଞ୍ଚି ଯାଇଥିଲି। ସନ୍ଧ୍ୟାବେଳେ ଆମର କିଛି ପ୍ଲାନ୍ ଥିଲା, ତ ଆମେ ମଉସା ଆଉ ମୁଁ ପଳେଇ ଆସିଥିଲୁ। ଦେନ୍ ଏଇଠି ମଉସା ହସ୍ପିଟାଲରୁ ମେଡ଼ିସିନ ନେଇକି ଦେନ୍ ଆମେ ବାହାରିଲୁ ତାଙ୍କ ଜଗନ୍ନାଥ ମନ୍ଦିର। ତ ଏଇଠି ଜଗନ୍ନାଥ ମନ୍ଦିର ତ ରାତିରେ ଅଲରେଡ଼ି ବନ୍ଦ ଅଛି। ତ ରଥ ପାଇଁ ବହୁତ ଜିନିଷ ତିଆରି ହେଉଥିଲା। ତ ସେଇ ସବୁ ଜିନିଷ ଦେଖିପାରୁଥିବେ, କେତେ ସୁନ୍ଦର, ମାନେ ରଥ ଆସିଲାଣି। ଏଇଠି ବାରିପଦାରେ ବହୁତ ଭଲ ରଥ ହୁଏ, ତ ସେଥିପାଇଁ ସବୁ ତିଆରି ଚାଲିଥିଲା। ତାପରେ ଏଇଠି ଆମେ ବାହାରି ଗଲୁ ପୁଣି ତାଙ୍କର ସବୁ ମାନେ ବଜାର ବୁଲିବା ପାଇଁ, କାହିଁକିନା ମୁଁ ଆସିଛି ତ ମୋତେ ବୁଲିବା ପାଇଁ ନେବାକୁ ଯାଇଥିଲେ ସେମାନେ। ତାପରେ ଆମେ ଏଇଠି ପହଞ୍ଚିଗଲୁ ସପିଂ ମଲ୍। ତ ନୂଆ ଏଇଠି ବାଗ ଖୋଲିଥିଲା, ତ ଆମେ ପଳେଇ ଆସିଥିଲୁ ସପିଂ ମଲ୍। ମଉସାଙ୍କର, ମାନେ ମାଉସୀର କିଛି ଜିନିଷ ନେବାର ଥିଲା ଆଉ ଦେନ୍ ମୋ ପାଇଁ ଡ୍ରେସ୍ ବି ଆଣିବାର ଥିଲା। ତ ଦେନ୍ ମୁଁ ଏଇଠି ପଳେଇ ଆସିଥିଲି। ଆମେ ନେଇ ଫାଇନାଲି ଏଇଠି ନେଇକି ପଳେଇ ଆସିଥିଲୁ, କାରଣ ଆମକୁ ପୁଣି ବାପାସ ଘରକୁ ଆସିବାର ଥିଲା। ଦେନ୍ ଏଇଠି ଆସିଲା ତାପରେ ଆମର ଏଇଠି ବାରିପଦାରେ ବଜାର ସବୁ ବୁଲିବା ସରିଯାଇଥିଲା ଆଉ ଆମର ସପିଂ ବି ସରିଯାଇଥିଲା। ତ ସେଥିପାଇଁ ମୁଁ ଗୁପଚୁପ୍ ଆମେ ଖାଇକି ଦେନ୍ ପୁଣି ବାହାରିଲୁ ଚାଉମିନ ଦୋକାନ। ଏଇଠି ମଉସା ଚାଉମିନ ନେଉଛନ୍ତି। ଚାଉମିନ ନେଇସାରିଲା ପରେ ଆମେ ଡାଇରେକ୍ଟ ପଳେଇ ଆସିଲୁ ରୁମ୍କୁ, ମାନେ ଘରକୁ, କାହିଁକିନା ରାତି ହେଇଯାଇଥିଲା। ଆଉ ଆସିଲା ବେଳେ ମାଉସୀଙ୍କର ବି ଜିନିଷ ବି ନେଇ ଆସିଥିଲୁ, କାରଣ ମାଉସୀଙ୍କର ସପିଂ ମଲ୍ରେ କିଛି ଜିନିଷ ନଥିଲା, କେବଳ ତାଙ୍କର ଗୋଟେ ଅଲଗା ଦୋକାନରେ କିଛି ଜିନିଷ ଆଣିବାର ଥିଲା। ତ ସେସବୁ ଜିନିଷ ନେଇକି ଆମେ ଫାଇନାଲି ପଳେଇ ଆସିଲି ରୁମ୍କୁ, ମାନେ ଘରକୁ। ଆସିଲା ବେଳେ ମାଉସୀ ମାନେ ଆମକୁ ଅପେକ୍ଷା କରି ବସିଥିଲେ ଖାଇବା ପାଇଁ, କାହିଁକିନା ଲେଟ୍ ହେଇଯାଇଥିଲା। ତ ଫାଇନାଲି ଏଇଠି ମୁଁ ଓପନ୍ କରୁଛି କ'ଣ କ'ଣ ଆସିଥିଲା। ଫେସ୍ ୱାଶ୍ ଆସିଥିଲା ଆଉ ଏଇଠି ମାଉସୀର ଜିନିଷ ଆସିଲା ଆଉ ମୋ ଡ୍ରେସ୍ ସହିତ ମୋର ଡ୍ରେସ୍, ମାନେ ମୁଁ ଗୋଟେ କୁର୍ତ୍ତୀ ଆଣିଲି। ମୋତେ କୁର୍ତ୍ତୀଟା ବହୁତ ଭଲ ଲାଗିଲା ଆଉ ତା ସହିତ ଜିନ୍ ବି ଆଣିଥିଲି, ଜିନ୍ ପ୍ୟାଣ୍ଟ ଗୋଟେ। ତ ଆମେ ଏଇଠି ଏମିତି ଥିଲା ଯେ ବାରିପଦାର ବୁଲିବା ଇଏ। ତ ଆଜି ଫାଇନାଲି ମୁଁ ଏଇଠି ଭିଡ଼ିଓ ଷ୍ଟପ୍ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ମିନି ବ୍ଲଗ୍ ମେ। Bye friend.